ଇଏ ହେଉଛି ଦେଶୀ ଉପାୟରେ ଧାନ ଅମଳ। ଆମର ବିଲରୁ ଧାନକୁ କାଟି ଆଣିକି ଖଳାରେ ରଖାଯାଏ ଏବଂ ଖଳାରେ ରଖିକି ତାକୁ ଏମିତି ଅଗଣାରେ ବିଛେଇକି ବିଡ଼ାକୁ ସବୁ କାଟିକି ବିଛାଯାଏ। ତାପରେ ବଳଦ ଦ୍ୱାରା ତାକୁ ମଡ଼ାଯାଏ। ବଳଦରେ ଦେଇକି ତାକୁ ବେଢ଼ା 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 ଘେରା ଘେରା ସବୁ ବୁଲେଇ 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 ଏହାକୁ ପତଳି କୁହନ୍ତି। ପତଳି ଦେଇକି ଧାନକୁ ମଡ଼ାଯାଏ। ପୁଣି ଏହାକୁ ଭଙ୍ଗାଯାଏ। ଭାଙ୍ଗିବେ ଆମର ଝାଡ଼ ଝାଡ଼ଣି ବାଡ଼ି ବା ଅଖୁଣି କୁହନ୍ତି। ଅଖୁଣି ବାଡ଼ିରେ ଏହାକୁ ଝାଡ଼ିକି ଧାନକୁ ସବୁ ଆଉ ଝଡ଼ାଯିବ। ୟା ପରେ ଧାନ ଏ ପତଳିକୁ ପୁଣି ଚଢ଼ାଯିବ। ବର୍ତ୍ତମାନ ଭଙ୍ଗା ସାରିଛି। ଭାଙ୍ଗି ସାରିକି ଏହାକୁ କିଛି ସମୟ ବଳଦ ଖେଦିଲା ପରେ, ଆଉ ଅଳ୍ପ ସମୟ ପରେ ବଳଦ ଖେଦିବା ଶେଷ ହେଇଯିବ। ତାପରେ ପୁଣି ତାକୁ ଚଢ଼ାଯିବ। ଚଢ଼େଇକି ଧାନ ପୁଣି ଝାଡ଼ିକି ଚଢ଼େଇକି ତାକୁ ପୁଣି ବଳଦକୁ ସେମିତି ଖେଦା ଚାଲିଥିବ। ବର୍ତ୍ତମାନ ଦେଖନ୍ତୁ, ଧାନ ଚଢ଼େଇବା ଆରମ୍ଭ ହେଇଗଲା। ଧାନକୁ ବର୍ତ୍ତମାନ ଝାଡ଼ିକି ଚଢ଼େଇଛନ୍ତି। ଧାନ ଚଢ଼ା ଯାଉଛି। ହେଲା ଅଖଣି ବାଡ଼ି ସାହାଯ୍ୟରେ ଚଢ଼ା ଯାଉଛି। ବର୍ତ୍ତମାନ ଚଢ଼ା ଆରମ୍ଭ ହେଇଯାଇଛି। ଚଢ଼ା ଆରମ୍ଭ ହେଇଯାଇଛି ଧାନ। ଆଉ ଚଢ଼ା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଧାନକୁ ଟିକେ ଭାଙ୍ଗିଲା ବେଳେ ବିଛେଇ ଦିଆଯାଇଥିଲା। ବର୍ତ୍ତମାନ ଟିକେ ପାଖକୁ ଦିଆଯାଉଛି, ସାଉଁଟିକି ଦିଆଯାଉଛି। ତାପରେ ବଳଦ କିଛି ସମୟ ଖେଦା ଗଲା। କିଛି ସମୟ ବଳଦ ଚାଲିଲା ପରେ ଧାନ ପୁରା ଝଡ଼ି ସାରିଯିବ। ତାପରେ ତାକୁ ଧାନକୁ ସବୁ ସଫା କରାଯିବ। ହଁ, ବର୍ତ୍ତମାନ ପତରି ସାରିକି ଗୋରୁକୁ ଛାଡ଼ି ଦିଆଗଲା। ମାଡ଼ିବା ସାରିକି, ଗୋରୁ ମଡ଼ା ସାରିକି ବର୍ତ୍ତମାନ ସାରିଗଲା। ବର୍ତ୍ତମାନ ପତ୍ରିକୁ ଝଡ଼ା ଯାଉଛି। ପତ୍ରିକୁ ଝାଡ଼ି ଦିଆହେଉଛି ବର୍ତ୍ତମାନ ସବୁ ଧାନକୁ। ଏଠି କୁଟାକୁ ଧାନରୁ ଅଲଗା କରାଯାଉଛି। ଧୀରେ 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 ସବୁ କୁଟାକୁ ଛାଡ଼ିକି ସାରି ଦିଆଯିବ। ତାପରେ ତାକୁ ଫ୍ୟାନରେ ଉଡ଼ାଯିବ। ଝାଡ଼ିକି କୁଟାକୁ ଏଇପଟୁ ସବୁ କୁଟାକୁ ନେଇକି କୁଟାକୁ ତା ଗଦାରେ ଦିଆଯିବ। କୁଟା ଗଦା ଏ ଏ ହେଉଛି ଆମର କୁଟା ଗଦା। କୁଟା ଗଦା ସବୁ କୁଟାକୁ ଏମିତି ଆକାରରେ ଧୀରେ ଧୀରେ ଏପଟୁ ଟ୍ରାନ୍ସଫର୍ କରାଯାଉଛି। ଅପ୍ ଟୁ କୁଟା ଭାଡ଼ି ପର୍ଯ୍ୟନ୍ତ, କୁଟା ଭାଡ଼ି ପର୍ଯ୍ୟନ୍ତ କୁଟା ଯିବ। ବର୍ତ୍ତମାନ ଝଡ଼ା ଶେଷ ହେଇଯାଇଛି। ଧାନ ପତ୍ରୀ ଝଡ଼ା ପୁରା ଶେଷ। ଧାନ ବର୍ତ୍ତମାନ ଗଦା କରାଯାଉଛି। ଧାନକୁ ଗଦେଇ ସାରିଲା ପରେ ପୁଣି ଫ୍ୟାନରେ ତାକୁ ସଫା କରାଯିବ। ଧାନ ସଫା ହେଇ ସରିଲାଣି। ଧାନ ସବୁ ସଫା ହେଇଗଲାଣି। ଏମିତି ସବୁ ଧାନକୁ ସଫା କରାଯାଉଛି ଫ୍ୟାନ୍ ସାହାଯ୍ୟରେ ଉଡ଼େଇକି। ଦେଖନ୍ତୁ ଧାନ କେମିତି ତା ଅଗାଡ଼ି ସବୁ ଉଡ଼ି ଯାଉଛି। ବର୍ତ୍ତମାନ ଅଗଣାରେ ଧାନ ସଫା। ଆଉ ଅଳ୍ପ ଅଳ୍ପ ଧାନ ହେଲେ ଗୋଟେ ପତଳି, ଗୋରୁ ପତଳିର ଧାନ